ଲଘୁଚାପ ଲଗାଣ ବର୍ଷାରେ ଆଜି ପୁରୀର ବିଭିନ୍ନ ସ୍ଥାନରେ ବନ୍ୟା ଜଳ ପ୍ରଭାବରେ ଅନେକ ଲୋକ ହନ୍ତସନ୍ତ ଅବସ୍ଥାରେ ଗତି କରୁଥିବା ବେଳେ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ପୁରୀ ବ୍ଲକ ମୂଳାପାଳ ପଞ୍ଚାୟତ ରହିଛି ଏବଂ ଶାଳବା ଗ୍ରାମରେ ଏକ ଘର ସମ୍ପୂର୍ଣ୍ଣ ମାଟିରେ ମିଶି ଯାଇଛି। ଏଠି ଯେଉଁ ପରିବାର ରହୁଥିଲେ ସେ ବର୍ତ୍ତମାନ ଗାଁର ପଡ଼ୋଶୀ ଘରେ ବସବାସ କରୁଛନ୍ତି। ଏଭଳି ପରିସ୍ଥିତିରେ ସରକାରୀ ସ୍ତରରେ କିଭଳି ଭାବରେ ସହଯୋଗ ପାଇଛନ୍ତି ଏବଂ 2 ଦିନ ଧରି ଏଇଠି ପାଣି ମଣିଷ ଠାରୁ ଉପର ମଧ୍ୟ ପାଣି ଏଠି ରହିଥିଲା। କିଭଳି ଅବସ୍ଥାରେ ଏଇ ବନ୍ୟା ଜଳକୁ ସାମ୍ନା କରିଛନ୍ତି ଏବଂ କ'ଣ ପରିସ୍ଥିତି ଥିଲା ଆସନ୍ତୁ ସିଧାସଳଖ ପଚାରି ବୁଝିବା। ଏବଂ ସେ ଯେତେବେଳେ ତାଙ୍କ ଘରଟି ଭାଙ୍ଗି ପଡ଼ିଥିଲା ସେତେବେଳେ ପରିସ୍ଥିତି କ'ଣ ହେଇଥିଲା ଏବଂ ତାଙ୍କ ପରିବାର ନେଇ କୋଉଠି ଆଶ୍ରୟ ନେଇଥିଲେ ନା ପ୍ରଶାସନ ତାଙ୍କୁ ଆଶ୍ରୟ ସ୍ଥଳୀରେ ପହଞ୍ଚାଇଥିଲେ। ଆସନ୍ତୁ ସିଧାସଳଖ ପଚାରି ବୁଝିବା। ଆପଣଙ୍କ ନାଁଟା କହିବେ? ଇନ୍ଦ୍ରମଣି ଭୂତିଆ। କ'ଣ କହିବେ ଯୋଉ ବନ୍ୟା ଜଳ ପଶି ଆପଣଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ତାପରେ କ'ଣ କହିବେ? କେତେବେଳେ ଘଟଣା ଘଟିଥିଲା? ଏଠିକି ରାତି 12:30 1 ଭିତରେ ଘର ଭାଙ୍ଗିଲା। ଆପଣ ଶୋଇଥିଲେ? ନା ଆମେ ଉଠିକି ଯେତେବେଳେ ସବୁ ଜିନିଷ ପତ୍ର ବୁହାବୁହି କରୁଥିଲୁ ସେ ଟାଇମରେ ଘର ଭାଙ୍ଗିଲା। ସେ କାହା ଉପରେ ପଡ଼ିନି? ନା କାହା ଉପରେ ଘର ପଡ଼ିନି। ଜଷ୍ଟ ବାହାରି ଆସିଛୁ କବାଟଟା ଆଉଚି ଦେଇଛୁ ଘର ପଡ଼ିଗଲା। ଯେତେବେଳେ ବନ୍ୟା ଜଳ ଯେତେବେଳେ ଏଠି ପ୍ରଭାବିତ ହେଉଥିଲା ତାର ସ୍ରୋତରେ ଆପଣ ଯେତେବେଳେ ଗତି କରୁଥିଲେ ସାମ୍ନା କରୁଥିଲେ କେତେ ଭୟଙ୍କର ଜୋର ହଉଥିଲା ଏବାର ତଡ଼ି ନେଇଯାଉଥିଲା ଯାଇ ପାରୁନଥିଲୁ। କ'ଣ କହିବେ ପ୍ରଶାସନ? କେତେବେଳେ ପ୍ରଶାସନ ଆସି ପହଞ୍ଚିଥିଲେ? ସେ ଯୋଉ 2 ଦିନ ଏଇ ଜାଗାରେ ତଥାପି ବେକେ ଛାତିଏ ପାଣି ଥିଲା ବେଳେ ପ୍ରଶାସନ ଆସିଥିଲେ ଲଞ୍ଚରେ ଆସିକି ବୁଲାବୁଲି କରିକି ଯାଇଥିଲେ। ତାପରେ ରିଲିଫ ଆଣିକି ଚୁଡ଼ା ବିସ୍କୁଟ ଆଣିକି ଦେଇଥିଲେ କାଲି ଆଣିକି ପହଞ୍ଚେଇଥିଲେ। ଆଜି ଯେତେବେଳେ ଆର୍ଆଇ ଆସିକି ଇନକ୍ୱାରି କରିଥିଲେ ଏଠି ଆପଣଙ୍କର ଇନକ୍ୱାରି କରାଗଲା ଏବଂ କ'ଣ କହିଛନ୍ତି କିଭଳି ଭାବରେ ଆପଣ ସହଯୋଗ କରିବେ? ସେ ଖାଲି ଆସିଲେ ଫଟୋ ଉଠେଇଲେ ଯାଇଛନ୍ତି, ଆଉ କିଛି କହିନାହାନ୍ତି। ଦେଖିବା ଯଦି এই ବନ୍ୟା ଜଳରେ ଅନେକ ଘର ଏବଂ ଅନେକ ପରିବାର କ୍ଷୟକ୍ଷତି ଅବସ୍ଥାରେ ରହିଥିବା ବେଳେ ଆର୍ଆଇ ବର୍ତ୍ତମାନ ଇନକ୍ୱାରି କରୁଛନ୍ତି ଘର ଘର ବୁଲିକି। ହେଲେ କେବେ ପହଞ୍ଚିବ ସରକାରୀ ସହାୟତା? ଏବଂ ଯୋଉ କଥା କହୁଥିଲେ ଯେ ଅନେକ ପରିବାର ଯୋଉମାନେ ଚାଳ ଘର ଏବଂ ମାଟି ଘର ରହିଛନ୍ତି ତାଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା ଯେତେବେଳେ ବନ୍ୟା ଜଳ ପ୍ରଭାବରେ ଥିଲେ, କିନ୍ତୁ ଶୁଖିଲା ଖାଦ୍ୟ ଦେବାର ମଧ୍ୟ ତାଙ୍କୁ ବିଳମ୍ବିତ ହୋଇଥିଲା। ଲୋକମାନେ ମଧ୍ୟ ଅନେକ ଅସନ୍ତୋଷ ପ୍ରକାଶ କରିଛନ୍ତି ଯାଜପୁର ପ୍ରଶାସନ ଉପରେ ଯେ ଆଜି ଏଭଳି ପରିସ୍ଥିତିରେ ପ୍ରଶାସନ ଆମକୁ ବହୁତ ବିଳମ୍ବରେ ସହଯୋଗ କରିଛି। ଆଗକୁ ଦେଖିବା এই ଯୋଉ ଇନକ୍ୱାରି ହେଉଛି ଆର୍ଆଇ ଆସିଛନ୍ତି ଏବଂ ତହସିଲଙ୍କୁ ଇନକ୍ୱାରି ରିପୋର୍ଟ ଦେବେ କେବେ ତାଙ୍କୁ ମିଳିବ ଏଇ ଯୋଉ ବର୍ତ୍ତମାନ ପରିସ୍ଥିତି ଜରୁରୀକାଳୀନ ପରିସ୍ଥିତିରେ କିଭଳି ଭାବରେ ଥଇଥାନ କରାଯିବ କିମ୍ବା ତାଙ୍କୁ ଖାଦ୍ୟ ଯୋଗେଇବେ କି ପାଲ ଯୋଗେଇବେ କିମ୍ବା ଘର ଯୋଉମାନେ ଅନେକ ଦିନ ଧରି ଆବାସ ଯୋଜନା ପାଇଁ ଅଭିଯୋଗ କରୁଛନ୍ତି ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ ତାହାକୁ ନେଇକି କେବେ ସରକାର ପହଞ୍ଚିବେ ତତ୍ପରତା ହେବେ ତାହା ରହିଲା ଦେଖିବାକୁ ବାକି। ଯାଜପୁର ଜିତୁ ବେହେରା, ନ୍ୟୁଜ୍ 19 ଓଡ଼ିଶା।